ଚନ୍ଦ୍ରନାଥ ଜଗନ୍ନାଥ ଭକ୍ତଟିଏ କହିଲା ପ୍ରଭୁ ଅନେକ ବାଟରୁ ମୁଁ ଧାଇଁ ଆସିଛି ଗୋଟିଏ ଆପତ୍ତି ନୀଳାଚଳ ନୀଳଗିରିରେ ମତେ ବସିଥିବା କଳା ହାତୀ ଆଉ କେତେ ଦିନ ମତେ ବଞ୍ଚେଇବେ ଭଳି ଭାବରେ ଜୀବନଟା ଯାକ ଆପଣଙ୍କୁ ଆଉ ପ୍ରଭୁ ମୋର ଶକ୍ତି ନାହିଁ ଆଉ ମତେ ତୁ କେତେ କଲାଇ ଆବଶ୍ୟକ କହିଲା ଦ୍ୱନ୍ଦ राहु आउ केतु पीठाधीश्वर चैतन्य महाप्रभु ए ग्रामर ग्राम देवती एवं ग्राम देवता भय पद्म पादर अधीन अनंत कोटि प्रणाम तत्संगे संगे ए हरिनाम श्रवण करुवा मोर विज्ञ प्राज्ञ गुरु गुरुजन मानक मोर प्रणाम एवं एठी मृदंगरे साहाय्य करुवा नूतन भाव गायक हिसाब से पाद देता मोर कुनाकुनी पुआ भाई मानक मोर अंतर स्नेह आशीर्वाद भाई
ବୁଢା ଭାଇଙ୍କର ଆଜି ହଉଛି ଶନୀଶ୍ୱର ପୂଜା 5 ପାଳି ଶେଷ ଉଦୁଆ ପାଳି ଏ ଉଦ୍ଯାପନ ପାଳି ସେଇ ବିଷୟରେ ଆଗକୁ ଆଲୋଚନା କରିବା। କଣ ଶନି କାହିଁକି କୋପ କଲେ, ଶନି ଦଶା ପଡିଲେ ଆଜ୍ଞା କଣ କ୍ଷତି ହୁଏ, ଏଇ ବିଷୟରେ ଆଲୋଚନା କରିବା, ବିଷୟଟିଏ କରିବା। ତେଣୁ ତା ପୂର୍ବରୁ ଗୋଟିଏ ସୁନ୍ଦର ମନ ଶିକ୍ଷା। ଭକ୍ତ ଆଜି କହୁଛି କାହିଁକି ମତେ ଜୀବନ ସାରା କଷ୍ଟ ଦେଲ, ବଲା ବ୍ୟର୍ଥମୟ ଜୀବନ ବଲା ବ୍ୟର୍ଥମୟ ଜୀବନ ଜଞ୍ଜାଳ ମୋ ଇଏ ଜଞ୍ଜାଳ ମୋ ଚିହ୍ନେଇ ଦେ ରେ ଇଏ କଣ୍ଢେଇ ଥରେ ମତେ ଇଏ ଥରେ ମତେ କୁଣ୍ଢେଇ ଦେ ରେ ଇଏ କଣ୍ଢେଇ ଠାକୁରଙ୍କର ଇଏ ଥରେ ମତେ କୁଣ୍ଢେଇ ଦେ କଣ୍ଢେଇ ଜୀବନଟା ସାରା ଦୁଃଖ ଦୁର୍ଦଶା ଦେଇ ଦେଇ ମୋତେ ହନ୍ତସନ୍ତ କରି ସାରିଲଣି। ଆଉ ପ୍ରଭୁ ମୁଁ ପାରୁନାହିଁ।